ମାଟିର ପ୍ରକାରଗୁଡ଼ିକୁ ବୁଝିବା କିଷାନଙ୍କ ପାଇଁ ଗାଇଡ୍। ପରିଚୟ ମାଟି କୃଷିର ମୂଳଭୂତ। ସଠିକ୍ ମାଟି ଇଜବାଲୁ ଭଲ ଉତ୍ପାଦନ। ପ୍ରତ୍ୟେକ ମାଟିରେ ବିଭିନ୍ନ ଗୁଣ ଓ ବ୍ୟବହାର ଅଛି। କୃଷକଙ୍କୁ ତାଙ୍କର ମାଟି ପ୍ରକାର ଜାଣିବା ଦରକାର। ସୁସ୍ଥ ମାଟି ଇଜବାଲୁ ସୁସ୍ଥ କୃଷି। ମାଟି ସେବା ଭବିଷ୍ୟତର କୃଷିକୁ ସୁନିଶ୍ଚିତ କରେ। ମୁଖ୍ୟ ପ୍ରକାର ମୃତ୍ତିକା ବାଲୁକା ମୃତ୍ତିକା, ଲୋମୀ ମୃତ୍ତିକା, ମାଟି ମୃତ୍ତିକା, ନାଲି ମୃତ୍ତିକା, କଳା ମୃତ୍ତିକା, ଆଲୁଭିଆଲ ମୃତ୍ତିକା, ମରୁଭୂମି ମୃତ୍ତିକା। ବାଲିଆ ମୃତ୍ତିକା ଢିଲା ଏବଂ ଦାନାଯୁକ୍ତ କମ୍ ଜଳଧାରଣ କ୍ଷମତା। ଉପଯୁକ୍ତ ଫସଲ ଚିନାବାଦାମ, ତରଭୁଜ, ଖରଭୁଜ, ମୂଳା। ବାରମ୍ବାର ଜଳସେଚନ ଏବଂ ସାର ଆବଶ୍ୟକ। ଗ୍ରୀଷ୍ମ ଋତୁରେ ଶୀଘ୍ର ଉଷ୍ମ ହୁଏ ଶୁଷ୍କ, ଭଲ ବାୟୁଚାଳିତ ମାଟି ଆବଶ୍ୟକ କରୁଥିବା ଫସଲ ପାଇଁ ସର୍ବୋତ୍ତମ। ଡୋରସା ମୃତ୍ତିକା ବାଲି ଏବଂ ମାଟିର ମିଶ୍ରଣ। ସର୍ବାଧିକ ଉର୍ବର ମାଟି, ସନ୍ତୁଳିତ ଜଳ ଏବଂ ପୁଷ୍ଟିକର ଧାରଣ ଉପଯୁକ୍ତ ଫସଲ। ଧାନ, ଗହମ, ଆଖୁ, ଡାଲି, ପନିପରିବା ହଳ ଏବଂ ପରିଚାଳନା କରିବା ସହଜ। ସାରା ବର୍ଷ ସାରା ବିବିଧ ଫସଲକୁ ସମର୍ଥନ କରେ। ମାଟି ମୃତ୍ତିକା ବହୁତ ଭଲ ଖଣିକା, ଉଚ୍ଚ ଜଳ ଧାରଣ, ଶୁଖିଲା ବେଳେ କଠିନ ହୁଏ। ଉପଯୁକ୍ତ ଫସଲ ଚାଉଳ, ଆଖୁ, ପୋଷକ ତତ୍ତ୍ୱରେ ଭରପୁର। ସର୍ବୋତ୍ତମ ଅମଳ ପାଇଁ ଉପଯୁକ୍ତ ଜଳ ନିଷ୍କାସନ ଆବଶ୍ୟକ। ଲାଲ ମୃତ୍ତିକା ଲୌହ ପରିମାଣ ହେତୁ ଲାଲ କମ୍ ଜୈବିକ ପଦାର୍ଥ ଉପଯୁକ୍ତ ଫସଲ। ଚିନାବାଦାମ, ବାଜରା, ଆଲୁ, କପା। ବାରମ୍ବାର ସାର ଆବଶ୍ୟକ। ମଧ୍ୟମ ଜଳଧାରଣ ক্ষমতা। কাপা মাটি খলা মাটি, উচ্চ জল ধারণ উপযুক্ত ফসল। কাপা সোয়াবিন, সূর্যমুখী গহম, ক্যালসিয়াম, পটাশ এবং ম্যাগনেসিয়াম রে ভরপুর। গ্রীষ্ম সমୟରେ খাল কিন্তু বহুত উর্বর। পতলা মাটি নদীগুড়িক দ্বারা গঠিত। ইন্দো গ্যাঙ্গেট সমতল ভূমিরে মিলিলা। উপযুক্ত ফসল চাউল, গহম, আখু, পনিপরিবা। সূক্ষ্ম কণিকা সহিত অত্যধিক উর্বর। ଗୋଟିଏ ବର୍ଷରେ ଏକାଧିକ ଫସଲ ପାଇଁ ଭଲ। ମରୁଭୂମି ମୃତ୍ତିକା ବାଲିଆ, ଜୈବିକ ପଦାର୍ଥ ବହୁତ କମ୍ ଉପଯୁକ୍ତ ଫସଲ। ବାଜରିଆ, ଜୁଆରିଆ, ଚଣା, ଡାଲି। ଜଳସେଚନ ଏବଂ ଜୈବିକ ସାର ଆବଶ୍ୟକ। ଅନ୍ୟାନ୍ୟ ମାଟି ତୁଳନାରେ କମ୍ ଉର୍ବର ପବନ କ୍ଷୟ ପ୍ରବଣ। ମାଟିର ପ୍ରକାର କିପରି ଚିହ୍ନଟ କରିବେ ପରୀକ୍ଷା ଅନୁଭବ କରନ୍ତୁ। ବାଲୁକା, ଚଟାଣ, ଚିକ୍କଣ। ଜଳ ଧାରଣର ପରୀକ୍ଷା ରଙ୍ଗ ଏବଂ ଗଠନ ଦ୍ୱାରା ପରିଚୟ। ମୃତ୍ତିକା ପରୀକ୍ଷା ଲ୍ୟାବ୍। ମାଟିର ପିଏଚ୍ ସ୍ତର ଯାଞ୍ଚ କରନ୍ତୁ। ଫସଲ ବୃଦ୍ଧି ପ୍ରତିକ୍ରିୟାକୁ ଦେଖ। କୃଷକମାନଙ୍କ ପାଇଁ ଟିପ୍ସ। ନିୟମିତ ଭାବରେ ମାଟି ପରୀକ୍ଷା କରନ୍ତୁ। ମାଟି ଅନୁସାରେ ଫସଲ ବାଛନ୍ତୁ। କମ୍ପୋଷ୍ଟ ଏବଂ ଜୈବିକ ସାର ଯୋଡ଼ନ୍ତୁ। ମାଟିର ପ୍ରକାର ଅନୁସାରେ ଜଳସେଚନ କରନ୍ତୁ। ମାଟିର ଉର୍ବରତା ବଜାୟ ରଖିବା ପାଇଁ ଫସଲ ଘୂର୍ଣ୍ଣନ କରନ୍ତୁ। ରାସାୟନିକ ପଦାର୍ଥର ଅତ୍ୟଧିକ ବ୍ୟବହାର ଏଡ଼ାନ୍ତୁ। ଉପସଂହାର ପ୍ରତ୍ୟେକ ମାଟିର ନିଜସ୍ୱ ଶକ୍ତି ଅଛି। ସଠିକ୍ ମାଟି ପ୍ଲସ୍ ସଠିକ୍ ଫସଲ ଇକ୍ୱାଲୁ ଅଧିକ ଅମଳ। ମାଟି ପାଇଁ ଯତ୍ନ, ସଫଳ ଚାଷ। ସୁସ୍ଥ ମାଟି, ସୁସ୍ଥ ଭବିଷ୍ୟତ। ପି ଜେନେରେସନ୍ସକୁ ସୁନିଶ୍ଚିତ କରେ। ମୃତ୍ତିକା ସଂରକ୍ଷଣ ଇକ୍ୱାଲୁ କୃଷକମାନଙ୍କ ପାଇଁ ଦୀର୍ଘକାଳୀନ ସମୃଦ୍ଧତା।